ଏସିଆନ୍ ୱିମେନ୍ ଚମ୍ପିଅନସିପ୍ରେ ଆଜି ଭାରତୀୟ ମହିଳା ଦଳ ଚମ୍ପିଅନ୍ ହୋଇଛି, ସ୍ୱର୍ଣ୍ଣପଦକ ଲାଭ କରିଛି। ମୁଁ ଏହି ଅବସରରେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆମର ଯେଉଁଭଳି ଭାବରେ ହରେନ୍ଦ୍ର ସିଂଙ୍କର ତତ୍ତ୍ୱାବଧାନରେ ଯିଏ ହେଡ଼୍ କୋଚ୍ ଥିଲେ, ଇଏ ପୁରା ଟିମ୍ଟି ଏତେ ସୁନ୍ଦର ଖେଳିଲା, ଭଲ ଖେଳିଲା। ଚାଇନା, ଯିଏକି ଅଲମ୍ପିକରେ ସିଲଭର ମେଡ଼ାଲିଷ୍ଟ ଥିଲା, ତାକୁ ହରାଇଛି। ଏବଂ ଆମର ଓଡ଼ିଆ ଝିଅ ସୁନିତା ଟପ୍ପୋ, ଯିଏକି ସବୁଠୁ ସାନ ପ୍ଲେୟର ଏ ପୁରା ଟିମ୍ର, ସିଏ ବି ବହୁତ ଭଲ ଖେଳିଛି। ଓଡ଼ିଶା ଭାରତୀୟ ମହିଳା ତଥା ଭାରତୀୟ ପୁରୁଷ ହକି ଦଳର ପୃଷ୍ଠପୋଷକ ଭାବରେ, ସ୍ପନ୍ସର ଭାବରେ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଏବଂ ଇଏ ଟିମ୍କୁ ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଉତ୍ସୁକତାର ସହିତ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଆଉ ଥରେ ସମ୍ପୂର୍ଣ୍ଣ ଟିମ୍, ତା'ର କୋଚ୍ ଏବଂ ଯେଉଁମାନେ ବି କର୍ମଚାରୀ ସପୋର୍ଟିଭ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।